Good morning student. ଆଜି ଆମେ ଜାଣିବା ଅଧିବେଶନ 3ର ଦଶମ ଶ୍ରେଣୀର ମୌଳିକ ଆସନ। ପ୍ରଥମେ ପଢ଼ିବା ପଦ୍ମାସନ। ପଦ୍ମାସନର ଏହାର ତୁମେ ଚିତ୍ର ଦେଖି ଜାଣିପାରୁଥିବ ପଦ୍ମାସନରେ କିପରି ବସାଯାଏ। ପଦ୍ମାସନରେ ତାପରେ ପଢ଼ିବା ଆମେ ଉପକାରିତା। ଏହି ଆସନ କରିବା ଦ୍ୱାରା କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ, ପେଟ ଫମ୍ପା ଇତ୍ୟାଦି ଦୂର ହୋଇଥାଏ। ଏହା ଖାଦ୍ୟ ହଜମ ହେବାର ସାହାଯ୍ୟ କରିଥାଏ। ଏହାପରେ ପଢ଼ିବା ଆମେ ବଜ୍ରାସନ। ଏହି ଆସନ ଦ୍ୱାରା ଆମେ ଖାଇବାର କିଛି ସମୟ ପରେ ଆମେ ଏହି ଆସନ କରିଥାଉ। ଏହା ଖାଦ୍ୟ ହଜମ ପାଇଁ ଆଉ ବହୁତ ଉପଯୋଗୀ। ଏହାଦ୍ୱାରା ପାଦ, ଆଣ୍ଠୁ, ଗୋଡ଼, ଜଙ୍ଘ ଶକ୍ତ ହୋଇଥାଏ ଓ ଶରୀର ଶକ୍ତ ଦୃଢ଼ ହୋଇଥାଏ। ମୁନି ଋଷିମାନେ ଆସନର ଏହି ଦେଉଛନ୍ତି ବଜ୍ରାସନ। ଏହାପରେ ପଢ଼ିବା ଆମେ ଗୋମୁଖା ଆସନ। ଏହି ଆସନ ଦ୍ୱାରା ପାଦ, ଆଣ୍ଠୁ, ଅଣ୍ଟା ଶକ୍ତ ହୋଇଥାଏ ଓ ହାତ, କାନ୍ଧ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହି ଆସନ ଚମତ୍କାରୀ ଗୁଣି ବଳି ହେଲା, ଏହା ଫୁସ୍ଫୁସ୍ ଜନିତ ରୋଗ ଓ ଶ୍ୱାସଜନିତ ରୋଗକୁ ଭଲ କରିଥାଏ ଏହି ଆସନ। ଏହାପରେ ପଢ଼ିବା ଆମେ ଜାନୁ ଶୀର୍ଷାସନ। ଏହାର ଉପକାରିତା ହେଲା, ଏହି ଆସନରେ ରକ୍ତ ସଞ୍ଚାଳନ ବୃଦ୍ଧି ହୋଇଥାଏ। ବିଶେଷ କରି ହାର୍ନିଆ ଚିକିତ୍ସା ପାଇଁ ଏହା ଆବଶ୍ୟକ ହୋଇଥାଏ। ଶରୀରରେ ଦୁର୍ଗନ୍ଧ ଦୂର ହୁଏ। ଏହା ଅଭ୍ୟାସ ପୁରୁଷ ଏବଂ ସ୍ତ୍ରୀ ଯେଉଁମାନେ ବି କରିପାରିବେ, ବହୁତ ସହଜିଆ ଆସନ। ଏହାପରେ ପଢ଼ିବା ଆମେ ତାଡ଼ାସନ। ତାଡ଼ାସନର ଉପକାରିତା ହେଉଛି, ଏହା ଉଚ୍ଚତା ବୃଦ୍ଧି କରିଥାଏ। ଏହି ମାସକୁ 10 10 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିଥିବା ସ୍ତ୍ରୀ ଲୋକ ଯଦି ପ୍ରତିଦିନ ଅଭ୍ୟାସ କରନ୍ତି, ତାହେଲେ ପ୍ରସବ ସମୟରେ ଯନ୍ତ୍ରଣା କମ୍ ହୋଇଥାଏ ଓ ମା ସୁସ୍ଥ ରହିଥାନ୍ତି। ଏହି ତାଡ଼ାସନର ଉପକାରିତା ହେଉଛି, ଏହାଦ୍ୱାରା ଆଣ୍ଠୁ ଶକ୍ତ ହୋଇଥାଏ। ଯଦି ପୂର୍ବରୁ କୌଣସି କାରଣରୁ ହାଡ଼ ଭାଙ୍ଗି ଯାଇଥିବା, ଏହା ଅଗଚି ହୋଇଯାଇଥାଏ, ତେବେ ଏହି ଆସନ କରିବା ଦ୍ୱାରା ଏହା ଭଲ ହୋଇଥାଏ। ଏହାପରେ ପଢ଼ିବା ଆମେ ଶଲଭାସନ। ଏହାର ଉପକାରିତା ହେଉଛି ନମନୀୟ ଓ କମନୀୟ। ଅଭ୍ୟାସ କରିବା ଦ୍ୱାରା କାନ୍ଧ ଓ ତଳିପେଟର ଉପକାର ହୋଇଥାଏ, ହଜମ ଶକ୍ତିକୁ ବୃଦ୍ଧି କରିବା। ଏହାପରେ ପଢ଼ିବା ଆମେ ଭୁଜଙ୍ଗାସନ। ଭୁଜଙ୍ଗାସନର ଉପକାରିତା ହେଉଛି, ଏହି ଅଭ୍ୟାସ କରିବା ଦ୍ୱାରା କୋଷ୍ଠକାଠିନ୍ୟ, ବଦହଜମି, ପେଟ ଫାମ୍ପିବା, ଫେମ୍ପ ମାରିବା, ଅସୁସ୍ଥତା ଦୂର ହୋଇଥାଏ। ଏହା ରୋଗୀ ଦୀର୍ଘ ଦିନ ଧରି କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହୋଇଥାଏ ବା ଲୋକ ଭଲ ହୋଇଥାନ୍ତି। ଏହିର ପାଠ ଏତିକିରେ ଶେଷ ହେଲା। ଅନ୍ୟ ପାଠରେ ଅନ୍ୟ ପାଠ ଆମେ ଅଧିବେଶନ ଆରମ୍ଭ କରିବା। ଧନ୍ୟବାଦ।